ପାଲଡ଼ା ଗୋଟିଏ ଯଥା ଚାଷୀ ଅଞ୍ଚଳ କୃଷିର ଅର୍ଥନୀତି ଆଧାରିତ ଅଞ୍ଚଳ। ଗତ 23 ବର୍ଷର ଅପାରଗ ଶାସନ ଭିତରେ କିଞ୍ଚେ ବି ଚାଷ ଜମିରେ ଏ ଅଞ୍ଚଳରେ ଜଳସେଚନ ହେଇପାରିଲାନି। ରେଙ୍ଗାଳି ଡ୍ୟାମ୍ ଏଇ ଅଞ୍ଚଳରେ ଅଛି, ସମଲ ବ୍ୟାରେଜ୍ ଏଇ ଅଞ୍ଚଳରେ ଅଛି, ରେଙ୍ଗାଳି ଲେଫ୍ଟ କେନାଲ, ରେଙ୍ଗାଳି ରାଇଟ୍ କେନାଲ, ପ୍ରସ୍ତାବିତ ଦୁର୍ଗାପୁର କେନାଲ, ରେଙ୍ଗାଳି ଡ୍ୟାମ୍ରୁ ପଣିଆ ବ୍ଲକର ଉପର ମୁଣ୍ଡରେ ପାଣି ମାଡ଼ିବା ପାଇଁ କିମ୍ବା ସୁନାକୋଇ ନଦୀ ଉପରେ ଚକଧର ଜଳସେଚନ ପ୍ରକଳ୍ପ, ଏଗୁଡ଼ିକ କେବଳ ଆକାଶ କଇଁଆ ଚିଲିକା ମାଛ ହେଇକି ରହିଲା। ଯାହାକୁ ଗୋଟେ ଶାସନ କୁହାଯାଏ। 5000 କୋଟି ଟଙ୍କା ଖଣି ରାଜସ୍ୱରୁ ନରେନ୍ଦ୍ର ମୋଦି ଏହାକୁ 50000 କୋଟି ଟଙ୍କାରେ ପହଞ୍ଚାଇଲେଣି। 15 ଫାଇନାନ୍ସ କମିଶନରେ ଇଏ ବର୍ଷକୁ ଆହୁରି 45000 କୋଟି ଟଙ୍କା ଅଧିକ କେନ୍ଦ୍ରୀୟ ଅନୁଦାନ ଆସିବା ଆରମ୍ଭ କଲାଣି। 5-10 ହଜାର କୋଟିରୁ ଆଜି 40-50 ହଜାର କୋଟିରେ ଇଏ ମାତ୍ରା ବର୍ଷକୁ ପହଞ୍ଚିଲାଣି। ତାପରେ ବି ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଦଳିତ ଅଧ୍ୟୁଷିତ ଅଞ୍ଚଳ, ପଛୁଆ ଜାତି ଅଧ୍ୟୁଷିତ ଅଞ୍ଚଳ ତଥା ଚାଷୀମାନଙ୍କର ଅଞ୍ଚଳରେ ଜଳସେଚନ ହୋଇପାରୁନି। ଯାହାକୁ ଦୁର୍ଭାଗ୍ୟଜନକ କଥା କିଛି ନାହିଁ, ଏଠି ଗୋଟେ ଭ୍ରଷ୍ଟ ଶାସନ ଚାଲିଛି। ତଳତଳିଆ କର୍ମଚାରୀମାନେ ବିଗତ 6 ମାସରେ 100 କୋଟି ଟଙ୍କା ଲୁଟ୍ର ପ୍ରମାଣ ହୋଇସାରିଲାଣି। ଇଏ ଲୁଟ୍ ଉପର ଲୋକଙ୍କର ବରଦ ହସ୍ତ ନଥିଲେ। ଓଡ଼ିଶାର ତୃତୀୟ ମହଲାର ପ୍ରଚ୍ଛନ୍ନ ପ୍ରୋତ୍ସାହନ ନଥିଲେ ଇଏ ସମ୍ଭବ ହୋଇନଥାନ୍ତା। କିଛି କହୁଥିବା ମୁଖ୍ୟମନ୍ତ୍ରୀ ଆଜି ଧୃତରାଷ୍ଟ୍ରଙ୍କ ଭଳିଆ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଛନ୍ତି। ତାଙ୍କର ପଚାସ୍କରମାନେ ତାଙ୍କ ନାଁ ନେଇକି ଓଡ଼ିଶାର ଗରିବଙ୍କର ସ୍ୱାର୍ଥକୁ ହରିଲୁଟ୍ କରୁଛନ୍ତି। ଏହାକୁ ପ୍ରଶ୍ନ ଉଠାଇଲେ ଗହି ଦେଉଛନ୍ତି, ଦିନରେ ଲଣ୍ଠନ ଦେଖାଉଛନ୍ତି। ଏହା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ବର୍ଷା ଉପରାନ୍ତେ ବ୍ୟାପକ ଜନ ଆନ୍ଦୋଳନ କରିବ।